ଘଟଗାଁ ବାସିନୀ ମା ତାରିଣୀ କେନ୍ଦୁଝରର ଘଟଗାଁରେ କିପରି ସ୍ଥାପନା ହେଲେ? ମାଙ୍କ ପୂଜା ଏଠି କିଏ ପ୍ରଥମେ ଆରମ୍ଭ କରିଥିଲେ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓ ମାଧ୍ୟମରେ। ସ୍ୱୟଂ ମା ଦୁର୍ଗା ହେଉଛନ୍ତି ମା ତାରିଣୀ। ଆସନ୍ତୁ ଜାଣିବା। ଏ ହେଉଛି ତ୍ରେତୟା ଯୁଗର କଥା, ଯେତେବେଳେ ଭଗବାନ ରାମ, ଭାଇ ଲକ୍ଷ୍ମଣ, ଦେବୀ ସୀତାଙ୍କ ସହ ବନବାସ କାଟୁଥିଲେ। କିଛି ଦିନ ବିତିଯିବା ପରେ ଲଙ୍କପତି ରାବଣ ମାତା ସୀତାଙ୍କୁ ଚୋରାଇ ନେଇଯାଇଥିଲା। ଏମିତି କିଛି ଦିନ ଯିବା ଫଳରେ ଲଙ୍କାକୁ ଆକ୍ରମଣ କରିବାକୁ ରାମଚନ୍ଦ୍ର ଯୋଜନା କଲେ। ଲଙ୍କାକୁ ଆକ୍ରମଣ କରିବା ପୂର୍ବରୁ ଶ୍ରୀ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ରାମଚନ୍ଦ୍ରଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ମାତା ଦୁର୍ଗା ରାମଚନ୍ଦ୍ରଙ୍କୁ କହିଲେ, "ମୁଁ ତୁମ ଆଗରେ ତାରିଣୀ ରୂପରେ ତୁମର ସବୁ ସଙ୍କଟକୁ ହରଣ କରିବି, ହେଲେ ଗୋଟିଏ ସର୍ତ୍ତରେ। ତୁମେ ମୋତେ ଦେଖିବାକୁ ଚେଷ୍ଟା କରିବ ନାହିଁ। ତୁମେ ଯଦି ମୋତେ ଦେଖିବାକୁ ଚେଷ୍ଟା କରିବ, ମୁଁ ସେହିଠାରେ ପାଷାଣ ହୋଇଯିବି।" ଆସନ୍ତୁ ଜାଣିବା ମାତା ଦୁର୍ଗା ତାରିଣୀ କିପରି ହେଲେ। ଦେବୀଙ୍କ କଥା ଶୁଣି ଭଗବାନ ରାମଚନ୍ଦ୍ର ମା ତାରିଣୀଙ୍କ ପାଦ ସ୍ପର୍ଶ କଲେ। ମା ଦୁର୍ଗାଙ୍କ ପାଦ ସ୍ପର୍ଶ କରି ଉପରକୁ ଉଠିବା ବେଳରେ ପ୍ରଭୁ ରାମଚନ୍ଦ୍ରଙ୍କ ନଜର ଦେବୀଙ୍କ ଉପରେ ପଡ଼ିଗଲା। ମା ଦୁର୍ଗା ତାଙ୍କର ସମସ୍ତ ସଙ୍କଟ ହରଣ କରିବାର ପ୍ରତିଶ୍ରୁତି ଦେଇ ପୂର୍ବ ସର୍ତ୍ତ ଅନୁସାରେ ପାଷାଣ ହୋଇଗଲେ। ସେବେଠାରୁ ମା ଦୁର୍ଗା ତାରିଣୀ ରୂପରେ ପୂଜା ପାଇଲେ। ଏବେ ଆସନ୍ତୁ ଜାଣିବା କେନ୍ଦୁଝରର ଘଟଗାଁକୁ ମା ତାରିଣୀ କିପରି ଆସିଲେ। ସେ ସମୟରେ କେନ୍ଦୁଝରର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କର ପୁତ୍ର ନାମ ଥିଲା ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କର ଜଣେ ବଡ଼ ଭକ୍ତ ଥିଲେ। କାଳାତିକ୍ରମେ ତାଙ୍କ ପିତାଙ୍କ ମୃତ୍ୟୁ ପରେ, ମାନେ ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ପରେ, ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହୋଇଥିଲେ। ହେଲେ ଗୋବିନ୍ଦ ଭଞ୍ଜଙ୍କର ବହୁତ ଇଚ୍ଛା ଥିଲା ମା ତାରିଣୀଙ୍କୁ ପୁରୀରୁ କେନ୍ଦୁଝରକୁ ଆଣିବା ପାଇଁ। ଏବେ ଆସନ୍ତୁ ଜାଣିବା ମା ତାରିଣୀ ପୁରୀରୁ କେନ୍ଦୁଝରକୁ କିପରି ଆସିଲେ। ଥରେ ପୁରୀର ରାଜା ପୁରୁଷୋତ୍ତମ ଭଞ୍ଜ ଗୋବିନ୍ଦ ଭଞ୍ଜଙ୍କୁ ପୁରୀ ଡକାଇଲେ। ସେ ଗୋବିନ୍ଦ ଭଞ୍ଜଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜ ଉପାଧି ଭୂଷିତ କରି ତାଙ୍କୁ ଆଠଗଡ଼ ଅଞ୍ଚଳ ଉପହାର ଦେଇଥିଲେ। ଗୋବିନ୍ଦ ଭଞ୍ଜ ଏହାକୁ ନ ନେଇ ଗଜପତିଙ୍କୁ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ କେନ୍ଦୁଝର ନେବା ପାଇଁ କହିଲେ। ଗଜପତି କହିଲେ, "ମା ତାରିଣୀ ତ ପାତାଳୀ, ତୁମେ କିପରି ନେବ?" ଏହା ଶୁଣି ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ପ୍ରାର୍ଥନା କଲେ। ସେଦିନ ରାତ୍ରରେ ମା ତାରିଣୀ ଗଜପତିଙ୍କ ସ୍ୱପ୍ନରେ ଆସି କହିଲେ, "ଗୋବିନ୍ଦ ଭଞ୍ଜ ମୋର ପ୍ରିୟ ଭକ୍ତ। ମୁଁ ତା ସହିତ କେନ୍ଦୁଝର ଯିବି। ତୁମେ ଅନୁମତି ଦିଅ।" ତା ପରଦିନ ସକାଳୁ ଗଜପତି ଗୋବିନ୍ଦ ଭଞ୍ଜଙ୍କୁ କହିଲେ, "ତୁମେ ମାଙ୍କର ଜଣେ ବଡ଼ ଭକ୍ତ। ତୁମେ ଏବେ ମାଙ୍କୁ ନେବାକୁ ବନ୍ଦୋବସ୍ତ କର।" ଖୁସିରେ ଗୋବିନ୍ଦ ଭଞ୍ଜ ମାଙ୍କୁ ନେବାକୁ ବାହାରିଲେ। ହେଲେ କିପରି ନେବେ, ତାଙ୍କ ମୁଣ୍ଡରେ କିଛି ବି ବୁଦ୍ଧି ପଶିଲା ନାହିଁ। ପୁଣି ଥରେ ମାଙ୍କୁ ପ୍ରାର୍ଥନା କଲେ। ମା ଶୂନ୍ୟବାଣୀ କଲେ, "ମୁଁ ଯେପରି କାଞ୍ଚିରୁ ପୁରୀ ଆସିଥିଲି, ମୁଁ ସେହିପରି ପୁରୀରୁ କେନ୍ଦୁଝର ଯିବି। ଶୁଣ ଗୋବିନ୍ଦ ଭଞ୍ଜ, ଘୋଡ଼ା ଯେତେବେଳେ ଚାଲିବ, ମୋ ନୂପୁର ଶବ୍ଦ ସେତେବେଳେ ହେବ। ତୁମେ ଜାଣିପାରିବ ମୁଁ ତୁମ ପଛରେ ଯାଉଛି ବୋଲି। କିନ୍ତୁ ଗୋଟିଏ ସର୍ତ୍ତ, ଯଦି ତୁ ମତେ ଦେଖିବାକୁ ଚେଷ୍ଟା କରିବୁ, ମୁଁ ସେଠାରେ ପାଷାଣ ହୋଇଯିବି।" ତା ପରଦିନ ଗୋବିନ୍ଦ ଭଞ୍ଜ କେନ୍ଦୁଝର ଅଭିମୁଖେ ଯାତ୍ରା କଲେ। ତାଙ୍କ ପଛରେ ମା ତାରିଣୀ ଯାଉଥାନ୍ତି। ନୂପୁରର ଶବ୍ଦ ଗୋବିନ୍ଦ ଭଞ୍ଜଙ୍କ କାନରେ ପଡୁଥାଏ। ମାଙ୍କର ମାୟା ବଡ଼ ବିଚିତ୍ର। ଯେତେବେଳେ ମା କେନ୍ଦୁଝରର ମଧ୍ୟ ଭାଗରେ ପହଞ୍ଚିଲେ, ମା ମାୟା କଲେ। ଗୋବିନ୍ଦ ଭଞ୍ଜଙ୍କ ଘୋଡ଼ାକୁ ଅଟକାଇ ଦେଲେ। ପୁଣି ନୂପୁର ଶବ୍ଦ ଶୁଣାଗଲା ନାହିଁ। ଯେତେବେଳେ ଗୋବିନ୍ଦ ଭଞ୍ଜଙ୍କ କାନକୁ ନୂପୁରର ଶବ୍ଦ ଶୁଭିଲା ନାହିଁ, ଗୋବିନ୍ଦ ଭଞ୍ଜ "ମା, ମା" କହି ଡାକ ପକାଇଲେ। ମା ତାଙ୍କ ପଛରେ ଅଛନ୍ତି କି ନାହିଁ ଜାଣିବାକୁ ପଛକୁ ବୁଲି ଦେଖିଲା ବେଳକୁ ମା ଘୋଡ଼ାରେ ବସିଛନ୍ତି। ମା ସର୍ତ୍ତ ଭାଙ୍ଗି ଯାଇଥିବାରୁ ମା ସେହିଠାରେ ପାଷାଣ ହୋଇଯାଇଥିଲେ। ଶୂନ୍ୟ ବାଣୀ ହେଲା ଯେ ମୁଁ ଆଜିଠାରୁ ଏହି ସ୍ଥାନରେ ପୂଜା ପାଇବି। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଶାଳବଣର ଘେରରେ ପୂଜା ପାଉଛନ୍ତି ମା ଘଟଗାଁ ବାସିନୀ ତାରିଣୀ। ଏ ଥିଲା ମା ତାରିଣୀଙ୍କର ସମ୍ପୂର୍ଣ୍ଣ କାହାଣୀ। ଚାଲନ୍ତୁ, ଆଉ ଏକ ନୂଆ କାହାଣୀରେ ଦେଖା ହବା। ଜୟ ଜଗନ୍ନାଥ।